ତ ଏବେ ଏବେ ନବୀନ ସରକାରଙ୍କ ଆସିଲା ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ଲାଭ ଯୋଜନା। ଏହି ଯୋଜନାରେ କ'ଣ ସବୁ ଲାଭ ମିଳିବ ଦେବି, ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଏବେ ଲାଭ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ଏହି ଯୋଜନାକୁ ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନ ରଥ ଶୁଭାରମ୍ଭ କରିଛନ୍ତି। ଏସ୍ଏଚ୍ଜି ମହିଳା ସଂଘକୁ ଏହି ଯୋଜନାର ଅବଗତ କରିଦିଆଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉପକୃତ ହେବେ ବୋଲି କୁହାଯାଇଛି। ତେବେ ମହିଳାମାନଙ୍କୁ ସଶକ୍ତ ଓ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଉପଜିଲ୍ଲାପାଳ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅଛି ଯେ, ଲାଭ ଯୋଜନା ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଲଘୁ ବନ୍ୟଜାତ ଦ୍ରବ୍ୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରୁଛନ୍ତି। ଏହି ଯୋଜନା ପାଇଁ 100 କୋଟିର ବ୍ୟୟବରାଦ କରାଯାଇଛି। ଏଥିପାଇଁ ପ୍ରଥମ ଥର ଲଘୁ ବନ୍ୟଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ କରାଯିବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାର ଶୁଭାରମ୍ଭ ନେଇପାରିବେ ମହିଳାମାନେ। ଏହି ଯୋଜନା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି, ବନଧନ ବିକାଶ କେନ୍ଦ୍ର ଇତ୍ୟାଦି ମାନଙ୍କୁ ପ୍ରାଥମିକ କ୍ରୟ ସଂସ୍ଥା ଭାବେ ନିୟୋଜିତ କରାଯିବ। ଅନଲାଇନ୍ ଏଲ୍ପାସ୍ ମାଧ୍ୟମରେ ଆଦିବାସୀ ଏବଂ ସ୍ଥାନୀୟ ଗ୍ରାହକମାନଙ୍କଠାରୁ ଲଘୁ ବନଜାତ ଦ୍ରବ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରାଯିବ ଏବଂ ସଂଗ୍ରହକାରୀଙ୍କୁ ଉଚିତ ମୂଲ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ।